ପିଲାମାନେ ସୁପ୍ରଭାତ। ଆଜି ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମର ନୂଆଖାଇ ପର୍ବ ବିଷୟଟିକୁ ପଢ଼ିବା। ନୂଆଖାଇ ବିଷୟରେ କିଛିଟା ଜାଣିବା। ନୂଆଖାଇ କ'ଣ ପାଳନ କରାଯାଏ, ଆମ ରାଜ୍ୟର କେଉଁ ଜିଲ୍ଲାରେ ବେଶୀ ବହୁଳ ଭାବରେ ଏହା ପାଳନ କରାଯାଏ, ସେ ବିଷୟରେ କିଛିଟା ଜାଣିବା। କ'ଣ ପାଇଁ ୟାକୁ ପାଳନ କରନ୍ତି ସେ ବିଷୟରେ ଆମେ ଜାଣିବାକୁ ହେଲେ ଏବେ କିଛି ପଢ଼ିବାକୁ ପଡ଼ିବ। ତା ପୂର୍ବରୁ ତୁମେ ନିଜର ବହି ଖୋଲ। ପିଲାମାନେ ଆସ, ଆଜି ପଢ଼ିବା ନୂଆଖାଇ। ତୁମେମାନେ ଜାଣିଛ ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣି ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟରେ ଅନେକ ପର୍ବପର୍ବାଣି ପାଳନ କରାଯାଉଛି। ତା ମଧ୍ୟରୁ ନୂଆଖାଇ ଗୋଟିଏ ପର୍ବ। ଆକୁ ଲେଖିଛନ୍ତି କିଏ ନା ବିପିନ ବିହାରୀ ବିଶି। ସେ କ'ଣ ଲେଖିଛନ୍ତି ଆମେ ମୁଁ ଟିକେ ଜଣେଇ ଦେଉଛି, ତାପରେ ତୁମେ ଏହାକୁ ପଢ଼ିବ ହେଲା। ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପୂଜା ପରଦିନ ହିଁ ନୂଆଖାଇ ଉତ୍ସବ ପାଳନ କରାଯାଏ। ଏହି ଦିନ ବର୍ଷର ପ୍ରଥମ ଅନ୍ନ ଇଷ୍ଟଦେବଙ୍କୁ ସମର୍ପଣ କରି ନୂଆଖାଇ କରାଯାଇଥାଏ। ଏହି ପର୍ବରେ ବସୁମତୀକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ସମସ୍ତଙ୍କର ପର୍ବ। ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଏ ପର୍ବର ନିଜ ଘରେ ସଜାନ୍ତି। ଘରର ସ୍ତ୍ରୀ ଲୋକମାନେ ଘର ଦ୍ୱାରା ଲିପାପୋଛା କରି ଘରର ସମସ୍ତ ବ୍ୟବହାର ଜିନିଷ ସଫା କରି ସଜାଇ ରଖନ୍ତି। ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଦୋକାନ ବଜାରରେ ବିକା କିଣାରେ ବ୍ୟସ୍ତ ରୁହନ୍ତି। ମିଠା ଓ ପିଠା ତିଆରି କରି ସମସ୍ତ ସାମଗ୍ରୀ ଯୋଗାଡ଼ କରାଯାଏ। ପୂଜା ସାମଗ୍ରୀ ନୂଆ ଲୁଗା କିଣାଯାଏ। ହାଟମାନଙ୍କରେ ପରିବାପତ୍ର କିଣିବା ପାଇଁ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରି ଯାଇଥାଏ। ନୂଆଖାଇ ଦିନ ସମସ୍ତେ ଶୀଘ୍ର ଶଯ୍ୟା ତ୍ୟାଗ କରି ନିଜ ନିଜର ନିତ୍ୟକର୍ମ ସାରନ୍ତି। ସମସ୍ତେ ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ନ୍ତି। ଘରର ମୁଖ୍ୟ ନୂଆ ଲୁଗା ପିନ୍ଧି ପୂଜା ପାଠରେ ବସନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଦେବଦେବୀଙ୍କୁ ଅର୍ପଣ କରନ୍ତି। ଧୂପ ଦୀପ ଦେଇ ପୂଜା କରନ୍ତି। ପୂଜା ଶେଷ ହେବା ପରେ ସମସ୍ତେ ଏକାଠି ବସି ଦେବତାଙ୍କ ପାଖରେ ଲାଗି ହୋଇଥିବା ଭୋଗକୁ ଚୂଡ଼ା ଘିଅ ମହୁ କ୍ଷୀର ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରନ୍ତି। ପୂର୍ବ ଦିଗକୁ ମୁହଁ କରି ପତ୍ରର ଚଉତିରେ ବାଢ଼ି ଖାଆନ୍ତି। ଏହାପରେ ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରନ୍ତି। ତାପରେ ବଡ଼ମାନେ ଘରେ ପ୍ରସ୍ତୁତ ପିଠାପଣା କ୍ଷୀରି ପୁରୀ ମିଠା ଡାଲି ତରକାରୀ ଆଦି ପ୍ରସାଦ ରୂପେ ସେବନ କରି ଖୁସି ଅନୁଭବ କରନ୍ତି। ନୂଆ ଖାଇସାରି ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ନୂଆଖାଇ ଭେଟ ଭାଟ ପାଇଁ ବାହାରନ୍ତି। ଘର ଘର ସାହି ସାହି ବୁଲି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି। ବୁଢ଼ାବୁଢ଼ୀମାନେ ଆଶୀର୍ବାଦ କରନ୍ତି ଓ କହନ୍ତି ବଞ୍ଚିଥିଲେ ଆର ବର୍ଷ ଦେଖା ହେବ। ଏହି ପର୍ବରେ ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗାଁ ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ପ୍ରଥା ଅଛି। ସେଠାରେ ଠାକୁରଙ୍କ ପାଖରେ ଅଧିକ ଫସଲ ଉତ୍ପାଦନ ହେଉ, ଏ ସଂସାରରୁ ଖାଦ୍ୟ କଷ୍ଟ ଦୂର ହେଉ ବୋଲି ପ୍ରାର୍ଥନା କରନ୍ତି। ସଞ୍ଜ ହେଲେ ସମସ୍ତେ ଖେଳକୁଦ ନାଚ ଭଜନ କୀର୍ତ୍ତନ ନାଟ ତାମସା ଖିଆପିଆରେ ନିଜକୁ ବ୍ୟସ୍ତ ରଖନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ନାଚ ଗୀତ ଓ ବାଦ୍ୟ ବେଶ୍ ଆନନ୍ଦ ଦେଇଥାଏ। ସେମାନେ ଏହି ପର୍ବକୁ ଆଗ୍ରହ ଓ ଉତ୍ସାହ ମଧ୍ୟରେ ପାଳନ୍ତି। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଥାଏ।
ଏହି ପର୍ବରେ ବାହାରେ ରହୁଥିବା ଲୋକମାନେ ନିଜ ଘରେ ଆଗରୁ ଆସି ପହଞ୍ଚିଥାନ୍ତି। ଏହି ପର୍ବ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇବା ସହିତ ବ୍ୟକ୍ତିମାନଙ୍କ ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱର ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି ଉଚ୍ଚ ନିଚ ଭେଦଭାବ ନଥାଏ। ସମସ୍ତେ ବାଦ ବିବାଦ ମନ ଅଭିମାନ ରାଗ ରୁଷା ଭୁଲିଯାଆନ୍ତି। ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ସଦ୍ଭାବନାରେ ପୂରି ଉଠେ। ଆମର ଧର୍ମ ସଂସ୍କୃତି ଓ ପରମ୍ପରାକୁ ଏହି ପର୍ବ ଠିକ୍ ବାଟରେ ପରିଚାଳିତ କରେ। ଏ ବିଷୟରେ ତ ପଢ଼ିଲ, ତାପରେ ଆମେ କଷ୍ଟ ଶବ୍ଦ କିଛିଟା କରିବା। କେତେଟା କଷ୍ଟ ଶବ୍ଦର ମୁଁ କହୁଛି। ନବାନ୍ନ, ନବାନ୍ନ ମାନେ ହେଉଛି କ'ଣ? ନୂଆ ଅନ୍ନ, ଯେଉଁଟାକୁ ଖାଇବା କଥା। ନୂଆ ଅନ୍ନ ମାନେ ପ୍ରଥମ ଫସଲରୁ ଉତ୍ପନ୍ନ ଖାଦ୍ୟ। ଗୋରସ, ଗୋରସ ମାନେ ହେଉଛି କ୍ଷୀର। ଚଉତି, ଚଉତି ମାନେ ପତ୍ରରେ ତିଆରି ଠୁଙ୍ଗା ବା ଠୋଲା। ଜୁହାର, ପ୍ରଣାମ ଓ ନମସ୍କାର। ଭେଟ ଭାଟ, ଭେଟା ଭେଟି ବା ସାକ୍ଷାତ। ଆର ବର୍ଷକେ, ପର ବର୍ଷକୁ। ତାପରେ ଦେଖା ହେମା, ନା ଦେଖା ହେବ। ଏହାର ଶବ୍ଦର ଅର୍ଥ ଜାଣିଲ। ୟାକୁ ତୁମେମାନେ ବାରମ୍ବାର ପଢ଼ିବ। ପଢ଼ି ସାରିଲା ପରେ ଆର କ୍ଲାସ୍ରେ ଆମେ କ୍ଲାସ୍ କରିବା, ଏଇ ଯେଉଁ ପ୍ରଶ୍ନ ଉତ୍ତର କରିବା।